आसନ୍ତୁ ଆମ ବୋଉ କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣିବା। ଆଚ୍ଛା ବୋଉ, ପୁଅଙ୍କର ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ଆଉ ଭିଡ଼ିଓ ଛାଡ଼ିଛୁ, ଆଉ ତମେ ସେ କଥା ଜାଣିଛ ନା? ହଁ ମୁଁ ଜାଣିଛି, ପିଲାମାନେ ସମସ୍ତେ ମୋତେ କହୁଛନ୍ତି ଆଉ ତମ ପୁଅ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି, ଭଲ ଭିଡ଼ିଓଟେ ହେଇଛି। ହଁ ଜଣେ ଭିଡ଼ିଓ କରୁଥିଲେ ହେଲା, ହଁ ସେ ତାଙ୍କର ଭିଡ଼ିଓ ସବୁ ସେତେବେଳେ ଟିକଟକ୍ ବାହାରିଥିଲା, ସେ ଟିକଟକ୍ରେ ଛାଡ଼ିଥିଲେ। ତାଙ୍କୁ ଆସିକି କହିଲେ ଯେ ତମ ବୋଉ କ'ଣ ଟିକଟକ୍ କରୁଛି। ହଁ ମୁଁ କହିଲି ଆଜିକାଲି ସମସ୍ତେ ଝିଅମାନେ ପୁଅମାନେ ସମସ୍ତେ ଛାଡ଼ୁଛନ୍ତି, ତମ ଆଉ ପଛରେ ସିଏ କହିବ? ଛାଡ଼ିଲେ ଯେ ହଁ ମୁଁ ପଚାରିଲେ କହିବି। ହଁ ହଁ ତମ ଭଲ ଅଛି ଭିଡ଼ିଓ? ହଁ ମୋତେ ଭିଡ଼ିଓ ଭଲ ଲାଗୁଛି, ମୋ ପିଲାଙ୍କ ଭିଡ଼ିଓ। ହଁ ହଁ ହେଲା। ବୋଉ କୋଉ ଭିଡ଼ିଓଟା ଭଲ ଲାଗିଲା? ହଁ ଯୋଉ ବିରି ବାଟୁଥିଲୁ, ବିରି ବାଟିଲୁ କଲୁ, ପୁଅର ତୋର ଯୋଉ ମନ୍ଦିର ଯାଇଥିଲ ବଢ଼ିଆ କରିଥିଲ, ଆଉ ବଢ଼ିଆ ମନ୍ଦିରକୁ ଯାଇକି କରିଛ, ଆଉ ମୁଁ ଦେଖିଲି ଆଉ ଭଲ ଲାଗିଲା? ଭଲ ଲାଗିଲା ମୋତେ। ମୋ ବୋଉ ପରିକି ହଲ ହଁ ହେଲା ଆଉ। ହଉ ଆକ୍ଚୁଆଲି କଥା କ'ଣ କହିଲେ, ସକାଳେ ମୁଁ ବୋଉଙ୍କୁ ଏ କଥାଟା ପଚାରିଥିଲି, ହଁ ବୋଉଙ୍କର ଏତେ ସୁନ୍ଦରିଆ ଆନ୍ସର ଶୁଣିକିରି ମୁଁ କହିଲି ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବା ନିହାତି ଦରକାର। ନା ବୋଉ ସକାଳେ ପଚାରିଲନି? ହଁ ସକାଳେ ମୋତେ ପଚାରୁଥିଲୁ। ମୁଁ ଭାବିଲି ବୋଧେ କ'ଣ ନେଗେଟିଭ କହିବେ କି କ'ଣ, ଦେଖିଲା ବେଳକୁ ନାହିଁ, ଏତେ ପଜିଟିଭ କଥା କହିଲେ ମୋତେ ଇଚ୍ଛା ହେଲା ଯେ ଆପଣମାନଙ୍କୁ ସେୟାର କରିବାକୁ। ଭିଡ଼ିଓଟି ଭଲ ଲାଗୁଥିଲେ, ଆମ ଶାଶୁଙ୍କ କଥା ଭଲ ଲାଗୁଥିଲେ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିନେବେ।